ପରିବାରର ଗୋଟେ ପୁଅ ଚାଲିଗଲା। 5 ବର୍ଷ ହେଲାଣି ଏ ପ୍ରଶାସନ କିଛି କଲାନି। 5 ବର୍ଷ ଭିତରେ କିଛି ନ କରିବା ଫଳରେ ମୋ ମା ବିଧାନସଭାକୁ ଆତ୍ମାହୁତି ଦେବା ପାଇଁ ଆସିଥିଲା। ତାକୁ ଆମେ ନେବା ପାଇଁ ଆସିଥିଲୁ। ତା ସାଙ୍ଗରେ ଏଇ ଯେଉଁ କମିଶନରେଟ୍ ପୋଲିସ ଅଛି, ଉଭୟଙ୍କୁ ବାନ୍ଧିକି ଆମକୁ 14 ଦିନ ଭିତରେ ରଖିଲା। ଏଠି ମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାଟା ବୋଧହୁଏ ପାପ। ମୋ ଭାଇକି ନ୍ୟାୟ ମିଳିଲା ନାହିଁ, ମୋ ପରିବାରକୁ ନ୍ୟାୟ ମିଳୁନାହିଁ ଆଜି ପର୍ଯ୍ୟନ୍ତ। ନ୍ୟାୟ ଦାବିରେ ଯେତେବେଳେ ମୋ ମା ଆସିଲା ବିଧାନସଭା ସମ୍ମୁଖକୁ, ସେମାନେ ଆରେଷ୍ଟ ତ କଲେ କଲେ, ବହୁତ ପ୍ରକାର ଟର୍ଚର୍ ବି କଲେ। ଏଠି 14 ଦିନ ଆମେ ୟା ଭିତରେ ରହିଲୁ। କ'ଣ ଯନ୍ତ୍ରଣା କ'ଣ ସେଇଟା ଆମେ ଜାଣିଛୁ। ମୋ ଭାଇକିର ଆସାମୀକି ତ ଧରିପାରିଲେ ନାହିଁ, କିନ୍ତୁ ଆମକୁ ସେମାନେ ବାନ୍ଧିକି ଏଠି ରଖିଦେଲେ ଜେଲ୍ ଭିତରେ। କାହିଁକିନା ସେମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି ସେମାନେ ଏଠି ଆମକୁ 15 ଦିନ ରଖିଲେ ଭିତରେ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଯେ ନ୍ୟାୟ ମିଳୁ, କିନ୍ତୁ ନିର୍ଦ୍ଦୋଷକୁ କେବେ ଦଣ୍ଡ ଦିଆ ନଯାଉ।